हाय फ्रेंड्स आज ही हमें बोलने बा हमरो भुक्त भुक्त सीजन जान किबे तो सेट आज बोलने बा ता रेसिपी में बनो छे तो बहुत टेस्ट लागे सेति में भाबली बनेबी आ हम संग मन के ठीक राखिए साथे खाइबा तो भुक्त मो दिन बेले पत्रै थिनी सो ए संध्या बेले प्रेशर कुकर लेके होसे मरि थिनी मारला परे तो एबे ଯେ ଆମେ ଜାଣିନଥିବେ ଶିଖିଯିବେ ଆଉ ନିଜେ ବନେଇ ଖାଇପାରିବେ ବହୁତ ସୁନ୍ଦର ଲାଗେ ଲଙ୍କା ଜିରା ପକେଇ ସାରିଲା ପରେ ଏବେ ଲଙ୍କା ପକେଇଛି ତାପରେ ପିଆଜ ପିଆଜ ତେଲ ଦେଇଛେ ଟିକେ ହେଇ ଆସିବେ ଆଉ ଟମାଟୋ ଦବା ଜଲ୍ଦି କର ଭୋକ ଲାଗିଲା କ'ଣ ବନଉଛ ନା ମାଲୋ ବୁଟ ସିଝା ନା ସିଝା ବୁଟ ବୁଝି ବୁଟ ନା ଖାଲି ବୁଟ ବୁଟ ମସଲା ବୁଟ ସିଝାଇଛି ତ ପାଣିଟା ଖୋଲିନ ଯେ ପାଣି ସଦେଇ ଦେବ ସେ ପାଣି ମରିଯିବ ତ ହେଇଗଲାଣି ବୋଧେ ଟମାଟୋ ଦେଲେ ଟମାଟୋ ମୁଁ ଅଳ୍ପ ଦେଇଛି ଟମାଟୋ ବହୁତ ରେଟ୍ 80 ଟଙ୍କା ଥିଲା କୋଲକାତାରେ ଏବେ 80 ଟଙ୍କା ଟମାଟୋ କିଲୋ ଆଉ ଓଡ଼ିଶାରେ କେତେ ଅଛି ଜାଣନ୍ତି ସବୁଦିନ ସେ ପଛରେ ଦେଲେ ଭଲ ଆଗ ତେଲ ତେଲ ପୋଡ଼ି ହେଉଛି ଭଲ
ଆଉ ଖୁସି ଉଠିଲା ଖୁସି ଉଠିଲା ପାଣିଟା ପୁରା ମରିବ ନା ପାଣିଟା ମରିଗଲେ ତାର ଟେଷ୍ଟ ଅଲଗା ପାଣିରେ ତ ସବୁ କିଛି ଅଛି ନା ତାର ସବୁ ଟେଷ୍ଟ ତ ସେଟା ଯଦି ଆମେ ସବୁ ପକେଇ ଦେବା ଭଲ ଲାଗେ ସବୁ ଭିଟାମିନ ପଳେଇବ ପାଣିରେ ନା ତାହେଲେ ଜଷ୍ଟ ଟିକେ ରଖିଛି ଆଉ ପକେଇ ଦେଇଛି ଖୁସି ମାମା ଶୋଇଥିଲେ ଉଠି ଆସିଲେ ସିଏ ବି ଟିକେ ଖାଇବେ ଫାଇନାଲି ବୁଟ ସିଝା ରେଡ଼ି ହେଇଗଲା ଏବେ ପ୍ଲେଟ୍କୁ ବାହାର କରିକି ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ିବା ବେଶୀ ନାହିଁ ଅଳ୍ପ ଟିକେ ଚିପୁଡ଼ି ତ ରେଡ଼ି ହେଇଗଲା ବୁଟ ସିଝା ଖାଇକି ତୁ କେମିତି ଲାଗୁଛି ଭଲ ଟେଷ୍ଟ ହେଇଥିବ ତ ସାଙ୍ଗମାନେ ଯଦି ଆମ ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଆପଣଙ୍କ ଭଲ ପାଇବା ଥିଲେ ଆମ ଭିଡ଼ିଓ ବି ଭଲ ହେବ ଆମ ଖୁସି ମାମା ଶୋଇଥିଲେ ଉଠିଗଲେ